ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଖଲିଆପାଲି ଗ୍ରାମରେ ଷୋହଳ ପ୍ରହରୀ ନାମଯଜ୍ଞକୁ ନେଇ ମଙ୍ଗଳବାର ଅପରାହ୍ନରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଶୋଭାଯାତ୍ରା ଖଲିଆପାଲି ଗ୍ରାମରୁ ବାହାରି ତରଭା ବଡ଼ବନ୍ଧ ପୋଖରୀରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ କଳସ ବୁଡ଼ାଇ ସହରର ମୁଖ୍ୟ ରାସ୍ତା ଦେଇ ଶୋଭାଯାତ୍ରା ପୁନଃ ଖଲିଆପାଲି ଗ୍ରାମ ପର୍ଯ୍ୟନ୍ତ ପହଞ୍ଚିଥିଲା। ଶୋଭାଯାତ୍ରାରେ ପୁଇଁତଲା ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ଖଲିଆପାଲି ପଞ୍ଚାୟତ ସରପଞ୍ଚ ପରକ୍ଷିତ ଶତପଥୀଙ୍କୁ ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶହ ଶହ ମହିଳା ଏବଂ ପୁରୁଷ ସାମିଲ ରହିଥିଲେ। କଳସ ଶୋଭାଯାତ୍ରା ଖଲିଆପାଲି ଗ୍ରାମ କୀର୍ତ୍ତନୀୟ ମଣ୍ଡଳୀରେ ପହଞ୍ଚିବା ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବୁଧବାର ନାମ ଆରମ୍ଭ ହୋଇ ଶୁକ୍ରବାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଥିବା ଜଣାଯାଇଛି। ଏଥିରେ ସତ୍ୟପ୍ରିୟ ମହଲା ଏବଂ ତାଙ୍କ ଧର୍ମପତ୍ନୀ ମମତା ମହଲା କର୍ତ୍ତା ଭାବେ କାର୍ଯ୍ୟଭାର ତୁଲାଉଥିବା ବେଳେ ରାମଶଙ୍କର ମହଲା, ଭୀମସେନ ମହଲା, ସନ୍ତୋଷ ମହଲା, ରଞ୍ଜିତ ନାୟକ, ସରୋଜ ମହଲା, ବୀରମଣି ବଗର୍ତ୍ତୀ, ନାସରୁଦ୍ଦିନ ଖାନ, ବୃନ୍ଦାବନ ମହଲା, ଦୁଶାସନ ମଟାରୀ, ପ୍ରମୋଦ ଆର୍ଜୁଆଲି, ଗୁଲାମ କାଦର ଖାନ, ବଦ୍ରୁଦ୍ଦିନ ଖାନଙ୍କ ସମେତ ଖଲିଆପାଲି ଗ୍ରାମବାସୀ ବୃନ୍ଦ ପୂର୍ଣ୍ଣ ସହଯୋଗ ରହି ଆନନ୍ଦ ଉଲ୍ଲାସର ସହ ସମସ୍ତ କାର୍ଯ୍ୟକ୍ରମ ଚାଲିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।